ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମ ସୁଭଦ୍ରା ଯେଉଁ ଆପ୍ଲାଏ କରିଥିଲେ, କିଛି ଲୋକ ପାଇସାରିଛନ୍ତି, ଆଉ କିଛି ଲୋକ ପାଇଲେନି। କୌଣସି କାରଣ ଲାଗି ସେମାନଙ୍କର କାହାର ରିଜେକ୍ଟ ହେଇଛି, କାହାର ମଧ୍ୟ ରି କେୱାଇସି ପାଇଁ ଆସିଛି। ରି କେୱାଇସି ପାଇଁ ଯେଉଁମାନଙ୍କର ସୁଭଦ୍ରା ଆସିଛି ରି କେୱାଇସି କରିବା ପାଇଁ, ସେମାନେ ତୁରନ୍ତ ରି କେୱାଇସି କରିଦିଅନ୍ତୁ। ପ୍ରତି ପଞ୍ଚାୟତର ଲିଷ୍ଟ ପଳେଇ ଆସିଛି, ସେ କାମ ବି ଚାଲିଛି। ବହୁତ ଲୋକ କରିସାରିଲେଣି, ଆହୁରି କିଛି ଲୋକ ବାକି ଅଛନ୍ତି, ସେମାନେ ଶୀଘ୍ର କରିଦିଅନ୍ତୁ ରି କେୱାଇସି। ସବୁ ପଞ୍ଚାୟତ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ସେମାନଙ୍କର ଆଡ୍ରେସ୍ ବା ସେମାନେ ଯେଉଁ ପଞ୍ଚାୟତ ଅଣ୍ଡରରେ ଆପ୍ଲାଏ କରିଥିଲେ, ସେଇ ଆଡ୍ରେସ୍ ଦେଇ ବାହାର କରି ତାଙ୍କର ରି କେୱାଇସି କରାଇ ଦିଅନ୍ତୁ। ଯେତେ ଶୀଘ୍ର ରି କେୱାଇସି କରାଇଦେବେ, ତାପରେ ତାଙ୍କର ଭେରିଫିକେସନ୍ ପରେ ସେମାନେ ପେମେଣ୍ଟ ପାଇଯିବେ। ଏଇଟା ଖୁବ୍ ଶୀଘ୍ର ଦିନେ, 2 ଦିନ, 3 ଦିନ ଭିତରେ ଏ କାମ ସାରିଦେବାକୁ ଅନୁରୋଧ। ଯେତେ ଶୀଘ୍ର ଆପଣ ପାରୁଛନ୍ତି, ରି କେୱାଇସି ସାରିଦିଅନ୍ତୁ। ସୁଭଦ୍ରାର ଆପ୍ଲିକେସନ୍ ବି ନ୍ୟୁ ଆପ୍ଲିକେସନ୍ ଏବେ ଚାଲୁ ରହିଛି, ମାର୍ଚ୍ଚ ମାସ ଯାକେ ଚାଲୁ ରହିବ। କିନ୍ତୁ ରି କେୱାଇସି ଯେଉଁମାନେ ପାଇନାହାନ୍ତି, ରି କେୱାଇସି ଲିଷ୍ଟରେ ଆସିଛି, ତାଙ୍କର ଆପ୍ଲାଏ କରିଥିଲେ ଏବଂ ରି କେୱାଇସିରେ ଆସିଛି, ସେଇମାନଙ୍କ ଅନୁରୋଧ, ସେମାନେ ତୁରନ୍ତ ସାରିଦିଅନ୍ତୁ ସେ କାମ। ଧନ୍ୟବାଦ।